ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଖୁସି ରଖନ୍ତୁ। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଚାଲନ୍ତୁ, ତ ଏଇଗୁଡ଼ିକ ଆମ ଡଙ୍ଗା। ପୂର୍ଣ୍ଣମୀ ବୁଡ଼ ପରେ ମୋ ବୋଉ ଚଉରା ପୂଜା କରୁଥିଲା ଏବଂ ମୋ ସାନ ଭାଇ ଦେଖନ୍ତୁ, ଏଠି ବାଣ ଫୁଟଉଛି। ତାକୁ ବହୁତ ମଜା ଲାଗୁଛି, ହେଲେ ସିଏ କିଛି କହିପାରୁନି। ତା ଏକ୍ସପ୍ରେସନକୁ ଟିକେ ଦେଖିବେ ଓ। ତ ବାଣ ଫୁଟିବା ପରେ ଆମେ ଏବେ ବାହାରି ପଡ଼ିଲୁ ଡଙ୍ଗା ସଜାରେ। ଡଙ୍ଗା ସଜଉ ସଜଉ ମୋ ବୋଉ ଏଠି ଦୀପ ଲଗାଉଛି। ଏବେ ମୁଁ, ମୋ ସାନ ଭାଇ ଆଉ ମୋ ବୋଉ ଚାଲିଲୁ ଆମେ ଡଙ୍ଗା ଛାଡ଼ିବା ପାଇଁ। ତ ଆମେ ଏବେ ଡଙ୍ଗା ଗୁଡ଼ିକ, 5ଟା ଡଙ୍ଗା ଆମର ଏକାଠି କରିକି ଆମେ କଦଳୀ ପେଟି ଡଙ୍ଗା ତିଆରି କରିଛୁ। ଆଉ ମୋ ବୋଉ ଏଠି ପାନ, ନଡ଼ିଆ, ଗୁଆ ସବୁ ଦେଇକି ଡଙ୍ଗା ଗୁଡ଼ିକ ପ୍ରସ୍ତୁତ କରୁଛି। ଯାହା କୁହ, ଓଡ଼ିଆ ପରମ୍ପରା ବହୁତ ସୁନ୍ଦର। ଆମ ଐତିହ୍ୟ ବି ବହୁତ ସୁନ୍ଦର। ତ ଏବେ ଆମେ ଆମ ଡଙ୍ଗା ଗୁଡ଼ିକ ପ୍ରସ୍ତୁତ କରି ଆସିଲୁ ଛାଡ଼ିବା ପାଇଁ। ଆଉ ମୁଁ ଗୋଟେ ଗୋଟେ କରିକି ମୋ ବୋଉକୁ ଦେଉଛି, ମୋ ବୋଉ ଡଙ୍ଗା ଛାଡ଼ୁଛି। ତ ଆସୁ ଆସୁ ସକାଳ ହେଇଗଲା। ଆଉ ଆଗରେ ମୋ ବୋଉ ଆଉ ମୋ ସାନ ଭାଇ ଯାଉଛନ୍ତି। ମନ୍ଦିର ଆସିଥିଲୁ ଡଙ୍ଗା ଛାଡ଼ି ସାରିଲା ପରେ। ଆଉ ମନ୍ଦିର ଟିକେ ଗହଳି ଥିଲା। ଗହଳି ମଧ୍ୟରେ ବି ଆମେ ଯାଇ ଭଗବାନଙ୍କୁ ଦର୍ଶନ କଲୁ ଏବଂ ଆତ୍ମାଙ୍କୁ ଶାନ୍ତି। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଇପାରେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।